রোগী খোঁজুথুলা পড়িল পানি বৈধ কইলা ভিতর এপটে গর্ভ ন হবার কষ্ট সেপটে গর্ভর সন্তান কষ্ট ମୋ ମା ହବା ପାଇଁ ଅଯୋଗ୍ୟ।
ମଶାରେ ତମ ମୁହଁ ଦେଖେ କିଛି ଆବଶ୍ୟକତା କରୁନି ହସ ମଶାରେ ମିଠା ହେଇଛି ଗଜା ସତ ହେଇଛି ବାଟା ପରା ତମର ଆପଣ ସାରେ ଶୁଣି ଆସିବ ଇଚ୍ଛା କରି ମୋ ପ୍ରସ୍ତାବ ଦେଇଥିଲି ଯେ ତ ମନକୁ ଆଘାତ ଦେଇଥା ମୋତେ କ୍ଷମା କରିଦେବ ମିଠା ହେଇଛି ଗଜା ସତ ହେଇଛି ବାଟା ପରା ସମୟଟା ବାଟା ହେ ସମୟଟା ବାଟା ହେ ଜଗିଛି ଦୁଆରେ ଜଗିଛି ଶୁଭ ରାତ୍ରିରେ ଶୁଭ ଜଗିଛି ତାକୁ କ'ଣ ପାଇଁ ଅଟକେଇଲୁ? ସବୁ କଥା ଜାଣି ସାରିବା ପରେ ତମେ କୃତଜ୍ଞତା ଜଣାଇବ ମୁଁ କ'ଣ ଜଣାଇବେନି ସବୁ ସମ୍ପର୍କ କାଟି ଚାଲିଯିବାର କଥା ସାରିବା ପରେ ମୁଁ ତାକୁ ଗୋଟେ ଉପହାର ଦେବେ ଉପହାର ପୁଣି ଉପହାର এই ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେଇ ତୋ ସବୁଦିନ ପାଇଁ ମା ପଡ଼ିଆକୁ ମାରିଦେବ ଆଉ ଯଦି ମଦ ପିଇ ଘରକୁ କେବେ ବି ଆସ ଏସବୁ କେବେ ବି ବରଦାସ୍ତ କରିପାରିବେନି। सारा जीवन दुख सही सुख बाहर
କ'ଣ ପାଇଁ ନାଇଁ ମନଟା ଟିକେ ଭଲ ଲାଗିଲାନି ତ ସେଇଥିପାଇଁ ଉଠି ଆସିଲି। ହ୍ୟାଲୋ କ'ଣ ହେଇଛି କିଏ ଫୋନ କରୁଛନ୍ତି? କ'ଣ ବା? କିଏ ଫୋନ କରୁଛନ୍ତି? ନରସିଂହରୁ ଫୋନ୍ ଆସିଛି ସୁଗନ୍ଧ ସମତାରେ ଗୁରୁତର ଅବସ୍ଥାରେ ନରସିଂହରେ ଆଡ଼ମିଟ୍ ହେଇଛନ୍ତି ମୋତେ ଶୀଘ୍ର ଯିବାକୁ ହେବ सिंदूर